Chicken biryani. Hello friends, welcome to East India Jani Kitchen. ମୁଁ ଆପଣଙ୍କର ଫ୍ରେଣ୍ଡ ଜାନି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଟେଷ୍ଟି ରେସିପି ନେଇ ଆସିଛି, ଯାହା ହେଉଛି ଚିକେନ୍ ବିରିୟାନୀ। ଆପଣମାନେ ହୋଟେଲ, ରେଷ୍ଟୁରାଣ୍ଟ ଯାଇ ନିଶ୍ଚିତ ଖାଇଥିବେ, କିନ୍ତୁ ମୋ ଭଳି ଏହିପରି ଘରେ ଥରେ ବନାଇ ଦେଖନ୍ତୁ, ଆପଣମାନେ ହୋଟେଲ, ରେଷ୍ଟୁରାଣ୍ଟ ଯିବା ଭୁଲିଯିବେ। ଏହି ସ୍ୱାଦିଷ୍ଟ ରେସିପିଟି କମ୍ ତେଲ ଆଉ ଘରୋଇ ଥିବା ମସଲାରେ ମୁଁ ପ୍ରସ୍ତୁତ କରିଛି। ସ୍ୱାଦରେ ବିଲକୁଲ କମ୍ ହେବନି। ମୋର ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲଟିକୁ ଲାଇକ୍ଟିଏ ଆଉ ସବସ୍କ୍ରାଇବଟିଏ ନିଶ୍ଚୟ କରିବେ। ବାଇ ଦ we, ମୁଁ ଜାନି, ଆପଣମାନେ ଦେଖୁଛନ୍ତି ଇଷ୍ଟ ଇଣ୍ଡିଆ ଜାନି କିଚେନ୍କୁ। ଚିକେନ୍ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଅଧା କିଲୋ ଚିକେନ୍କୁ ନେଇଛି। ସେଥିରେ ମୁଁ ହଳଦୀ, ଲୁଣ ମ୍ୟାରିନେଟ୍ କରି ତାକୁ କିଛି ସମୟ ଫ୍ରିଜରେ ରଖି ନେଇଥିଲି, ଯାହାଦ୍ୱାରା ଚିକେନ୍ଟି ଖାଇବା ପାଇଁ ବହୁତ ସଫ୍ଟ ଆଉ ସ୍ୱାଦିଷ୍ଟ ଲାଗିବ। ବିରିୟାନୀରେ ଆଳୁଟା ଥିଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ସେଥିପାଇଁ ମୁଁ ତିନୋଟି ଆଳୁକୁ ଏହିପରି ମୁଁ ଦୁଇ ଫାଳ କରି କାଟି ନେଇଥିଲି। ଆଳୁଟାକୁ ଏହିଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏବେ କ'ଣ କରିବା? ଆମେ ଚିକେନକୁ ପ୍ରସ୍ତୁତ କରିନେବା। ତେଲ ଟିକେ ଜଷ୍ଟ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟେ ଚାମଚ ଚିନିକୁ ଦେବା। ଚିନିଟା ଦେବା ଦ୍ୱାରା ତାର କଲର୍ ବହୁତ ଭଲ ଆସିଥାଏ। କିଛି ଗୋଟା ଗରମ ମସଲାକୁ ଫୁଟାଇ ନେବା। ଗୋଟା ଗରମ ମସଲାରେ ମୁଁ ତେଜପତ୍ର, ଅଳେଇଚ ଆଉ ଗୁଜୁରାତିକୁ ନେଇଛି। ଗୋଟା ଗରମ ମସଲା ଟିକେ ଫୁଟିଗଲା ପରେ ସେଥିରେ ମୁଁ କାଟି ରଖିଥିବା ପିଆଜକୁ ଦେଇ ଦେଉଛି। ପିଆଜକୁ ଆମେ ଟିକିଏ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏଠି ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ସେଥିରେ ଆମେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା ରସୁଣ ପେଷ୍ଟକୁ ଗୋଟେ ଚାମଚ ବ୍ୟବହାର କରିବା। ପିଆଜ ସହ କିଛି ସମୟ ତାକୁ ଭାଜି ନେବା, କାହିଁକି ନା ଅଦା ରସୁଣର ସ୍ମେଲଟା ବହୁତ ହାର୍ଡ଼ ଥାଏ। ତେଣୁ ଆମେ ତାକୁ ଟିକେ ଭଲ କରି ଭାଜି ନେବା, ଯାହାଦ୍ୱାରା କି ଆମର ଅଦା ରସୁଣର ସ୍ମେଲ ଆସିବନି। ଦେଖନ୍ତୁ, ଅଦା ରସୁଣ ଆମର ଭାଜି ହୋଇଗଲାଣି। ଏବେ ସେଥିରେ ଆମେ ଗୁଣ୍ଡ ମସଲାକୁ ଦେବା। ଗୁଣ୍ଡ ମସଲାରେ ମୁଁ ଏଠି ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଗୋଲିମରିଚ ଗୁଣ୍ଡ, ଅଧା ଚାମଚ ଚିକେନ୍ ମସଲା ବ୍ୟବହାର କରିଛି। ଏବେ ମସଲାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ମସଲା ନ ପୋଡ଼ିବା ପାଇଁ ମୁଁ ଏଠି ଟିକେ ଅଳ୍ପ ଟିକେ ପାଣିକୁ ବ୍ୟବହାର କରିଛି। ଗୁଣ୍ଡ ମସଲାରେ ଅଳ୍ପ ଟିକେ ପାଣି ଦେଲେ ସେଥିରେ ସେ ଭଲ ଭାବରେ ମିଶିଯାଏ। ଏବେ ମସଲାକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ମିଶିଗଲାଣି। ତାକୁ ଏମିତି ଏପଟ ସେପଟ କରି ଟିକେ ଭଲ ଭାବରେ କଷି ନେବେ। ଜଷ୍ଟ ମସଲା ଟିକେ ଭାଜି ହୋଇଗଲା ପରେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇ ଭଲ ଭାବରେ ମିକ୍ସ କରି ନେବା। ଏମିତି କଷି ନେବେ ମସଲା ସହ ଟମାଟୋକୁ। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଆମେ ତାକୁ ଘୋଡ଼ଣୀ ଦେଇ 2 ମିନିଟ୍ ପାଇଁ ଛାଡ଼ି ନେବା, ଯାହାଦ୍ୱାରା ଟମାଟୋଟି ଆମର ବହୁତ ଜଲ୍ଦି ସଫ୍ଟ ହେଇଯିବ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମର ମସଲାରୁ ଏବେ ଟିକେ ଟିକେ ତେଲ ବାହାରିବା ଷ୍ଟାର୍ଟ କଲାଣି। ଏବେ ତାକୁ ଭଲ ଭାବରେ ତାକୁ ଟିକେ କଷି ନେବା, ଯାହାଦ୍ୱାରା ମସଲାର ଗନ୍ଧଟି ଛାଡ଼ିଯିବ। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ ଆମେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା ଆଉ ଦେଇ ଭଲ ଭାବରେ ମସଲା ସହ କଷି ନେବା। ଆଉ ତାକୁ ଘୋଡ଼ଣୀ ଦେଇ ଆମେ କିଛି ସମୟ ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ ଘୋଡ଼ଣୀ ଖୋଲି ଦେଖି ନେବା, ଚିକେନ ଆମର କେତେରେ କଷି ହେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନଟି ଆମର କଷି ହୋଇଗଲାଣି। ତାକୁ ଆଉ ଟିକେ ଭଲ ଭାବରେ ନାଡ଼ା ଚଡ଼ା କରି କଷି ନେବେ। କେମିତି କଷା ହେଉଛି? ଏଠି ଆମେ କ'ଣ କରିବା ନା, ଆଗରୁ ଆମେ ଫ୍ରାଏ କରି ରଖିଥିବା ଆଳୁକୁ ଏଇଠି ବ୍ୟବହାର କରିନେବା, ଯାହାଦ୍ୱାରା ଆଳୁଟି ଚିକେନ ସହ ଭଲ ଭାବରେ କଷି ହୋଇଯିବ। ଏଠି ଆଳୁକୁ ଦେଇ ଚିକେନ ସହ ଭଲ ଭାବରେ କଷି ନେବା। ଏବେ ଆମେ ଘୋଡ଼ଣୀ ଦେଇ ଆଉ ତାକୁ 2 ମିନିଟ୍ ପାଇଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଛାଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନଟି ଆମର କଷି ହୋଇଗଲାଣି। ତାକୁ ଆଉ ଟିକେ ଭଲ ଭାବରେ ଆଡ଼ାଚଡ଼ା କରି କଷି ନେବେ। ଯେହେତୁ ଆମେ ଚିକେନଟିକୁ ବିରିୟାନୀ ପ୍ରସ୍ତୁତ କରିବା, ଆମର ଗ୍ରେଭି ଦରକାର, ସେଥିପାଇଁ ଏଠି ଆମେ ଅଳ୍ପ ଟିକିଏ ପାଣି ବ୍ୟବହାର କରିବା ଆଉ ଭଲ ଭାବରେ ଚିକେନ ସହ ମିଶାଇ ନେବା। ଆଉ ଚିକେନଟି କଷି ହେବା ପାଇଁ କିଛି ସମୟ ଘୋଡ଼ଣୀ ଦେଇ ଛାଡ଼ି ନେବା। ଚିକେନଟି କଷି ହେବା ଭିତରେ ଆମେ ଚାଲନ୍ତୁ ଏବେ ରାଇସ୍କୁ ପ୍ରସ୍ତୁତ କରିନେବା। ରାଇସ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ଗଞ୍ଜକୁ ନେଇଛି। ପାଣିରେ ଦୁଇଟା ତେଜପତ୍ର, 6ରୁ 7ଟା ଗୋଲିମରିଚ, କିଛି ଡାଲଚିନି ଖଣ୍ଡ, 6ରୁ 7ଟା ଗୁଜୁରାତି ବ୍ୟବହାର କରିଛି। ଆଉ ପାଣିକୁ ଫୁଟିବା ପାଇଁ ଆମେ କିଛି ସମୟ ଘୋଡ଼ଣୀ ଦେଇ ଛାଡ଼ି ନେବା। ପାଣି ଫୁଟିବା ଭିତରେ ଚାଲନ୍ତୁ ଆମେ ଚାଉଳକୁ ଧୋଇ ନେବା। ଯେହେତୁ ମୁଁ ଚାରି ଜଣଙ୍କ ପାଇଁ ବିରିୟାନୀ ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ଏଠି ଅଧା କିଲୋ ବିରିୟାନୀ ଚାଉଳକୁ ନେଇଛି। ଏହିଭଳି ଲମ୍ବା ଲମ୍ବା ଚାଉଳ ନେଲେ ବିରିୟାନୀଟି ଦେଖିବାକୁ ସୁନ୍ଦର ଲାଗିଥାଏ ଆଉ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ଏବେ ତାକୁ ଆମେ ଭଲ ଭାବରେ 2ରୁ 4 ଥର ଧୋଇ ନେବା। ଦେଖନ୍ତୁ, ଚାଉଳଟି ଆମର ପରିଷ୍କାର ଭାବରେ ଧୋଇ ହେଇଗଲାଣି। ଏପଟେ ପାଣି ଆମର ମଧ୍ୟ ଫୁଟିଗଲାଣି। ଏବେ ଚାଲନ୍ତୁ ଚାଉଳକୁ ସେଥିରେ ଦେଇଦେବା। ଏମିତି ଜାଲି ସାହାଯ୍ୟରେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବେ, ନହେଲେ ଚାଉଳ ତଳେ ଲାଗିଯାଇପାରେ। ଚାଉଳକୁ ଫୁଟିବା ପାଇଁ ଆମେ କିଛି ସମୟ ଘୋଡ଼ଣୀ ଦେଇ ଛାଡ଼ି ନେବା। ଦେଖନ୍ତୁ, ଚାଉଳ ଆମର ଫୁଟିଗଲାଣି। ଦେଖନ୍ତୁ, ମସଲାର ବହୁତ ଭଲ ଫ୍ଲେଭର ଆସୁଛି। ଦେଖନ୍ତୁ, ଚାଉଳ ଆମର 50% ସିଝିଗଲାଣି। ଆମେ ଯେହେତୁ ଷ୍ଟିମ୍ କରିବା, ସେଥିପାଇଁ ଚାଉଳକୁ ଆମେ 50% ହିଁ ସିଝେଇବା। ଏବେ ଆମେ କ'ଣ କରିବା ନା, ରାଇସ୍ଟିକୁ ଆମେ ଛାଣି ନେବା। ଚାଉଳଟି ଡ୍ରାଏ ହେବା ଭିତରେ ଆମେ ଚାଲନ୍ତୁ ପିଆଜକୁ ଭାଜି ନେବା, କାରଣ ପିଆଜ ଭଜାଟା ବିରିୟାନୀରେ ପଡ଼ିଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ସେଥିପାଇଁ ମୁଁ ଦୁଇଟା ପିଆଜକୁ ଏହିଭଳି ସ୍ଲାଇସ୍ କରି କାଟି ନେଇଥିଲି। ଏହିଭଳି ପିଆଜକୁ ଭଲ ଭାବରେ ତେଲରେ ଛାଣି ନେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ବିରିୟାନୀରେ ଦେବା ପାଇଁ ମୁଁ ଏଠି ଦୁଇଟା କଞ୍ଚା ଲଙ୍କା ଆଉ କିଛି ପୋଦିନା ପତ୍ରକୁ ଛେଚି ନେଉଛି, କାରଣ ବିରିୟାନୀରେ ପୋଦିନା ପତ୍ର ଛେଚା ଦେଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ମୋର ପୋଦିନା ପତ୍ର ଆଉ ଲଙ୍କା ଛେଚା ହୋଇଗଲା। ଏପଟେ ଦେଖନ୍ତୁ, ଆମର ଚିକେନ ମଧ୍ୟ କଷି ହୋଇଗଲାଣି। ଦେଖନ୍ତୁ, ଏହିଭଳି ଗ୍ରେଭି ରହିବା ଦରକାର। ମୁଁ ଏଠି ବିରିୟାନୀ ବନେଇବା ପାଇଁ ଗୋଟେ ଗଞ୍ଜରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍କୁ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ମଧ୍ୟ ଘିଅ ବ୍ୟବହାର କରିପାରିବେ। ତେଲ ଟିକେ ଜଷ୍ଟ ଗରମ ହୋଇଗଲା ପରେ ଆମେ ସେଥିରେ କଷି ରଖିଥିବା ଚିକେନକୁ ଦେଇ ଭଲ ଭାବରେ ଚାରିଆଡ଼େ ଖେଳାଇ ନେବା। ଏପଟେ ଦେଖନ୍ତୁ, ଆମର ରାଇସ୍ରୁ ମଧ୍ୟ ପାଣି ସବୁ ଡ୍ରାଏ ହୋଇଯାଇଛି। ଏବେ ଆମେ ଚିକେନ କଷା ଉପରେ ରାଇସ୍କୁ ଦେଇଦେବା। ପ୍ରଥମେ ଆମେ 2ରୁ 4 ହତା ରାଇସ୍କୁ ଦେବା ଆଉ ଚାରିଆଡ଼େ ଖେଳେଇ ଦେବା। ତା ଉପରେ ଆମେ ଫ୍ରାଏ କରି ରଖିଥିବା ପିଆଜକୁ ଦେବା ଆଉ ତା ଉପରେ 2ରୁ 4ଟା କଞ୍ଚା ଲଙ୍କାକୁ ଦେବେ, ଯାହାଦ୍ୱାରା ଫ୍ଲେଭରଟା ବହୁତ ଭଲ ଆସିବ। ଏବେ ଆମେ ତା ଉପରେ ଗୋଟେ ଚାମଚ ବିରିୟାନୀ ମସଲାକୁ ବ୍ୟବହାର କରିବା। ତା ଉପରେ ଆମେ ଆଉ ଗୋଟେ ଲେୟାର କରି ଅବଶିଷ୍ଟ ଚାଉଳକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଚାରିଆଡ଼େ ଖେଳେଇ ନେବା। ଆଉ ତା ଉପରେ ଆମେ ଫ୍ରାଏ କରି ରଖିଥିବା ପିଆଜକୁ ଦେବା। ଆମେ ଛେଚି ରଖିଥିବା କଞ୍ଚା ଲଙ୍କା ଆଉ ପୋଦିନା ପତ୍ର ଦେଇଦେବା। ଏଠି ଆମେ ଆଉ ଗୋଟେ ଚାମଚ ବିରିୟାନୀ ମସଲାକୁ ବ୍ୟବହାର କରିବା। ମସଲାକୁ ଏହିଭଳି ସବୁଆଡ଼େ ଖେଳେଇ କରିଦେବେ। ଆଉ ସ୍ୱାଦ ଅନୁସାରେ ଏଠି ଆମେ ଲୁଣକୁ ବ୍ୟବହାର କରିବା। ଆଉ 2 ଚାମଚ ଏଠି ମୁଁ ବଟର ନେଇଛି, ଏବେ ତାକୁ ଦେଇଦେବା। ଆଉ 1 ଚାମଚ ଭିନେଗାରକୁ ବ୍ୟବହାର କରିବା। ଏବେ ଆମେ କଭର ଦେଇ ତା ଉପରେ କିଛି ଗୋଟେ ଭରା ଜିନିଷ ଦେଇ ଷ୍ଟିମ୍ କରିବା, ଯେମିତିକି ଷ୍ଟିମ୍ ଆମର ବାହାରକୁ ଆସିବନି। ବିରିୟାନୀଟି ଷ୍ଟିମ୍ରେ ପ୍ରସ୍ତୁତ ହେବ। ବିରିୟାନୀଟି ପ୍ରସ୍ତୁତ ହେବା ପାଇଁ ଆମେ ଏଠି 10 ମିନିଟ୍ ଛାଡ଼ି ନେବା। ବେଶୀ ଆପଣମାନେ ଛାଡ଼ିବେ ନାହିଁ, ନହେଲେ ବିରିୟାନୀଟି ତଳୁ ଲାଗିଯିବ। ଦେଖନ୍ତୁ, 10 ମିନିଟ୍ ହୋଇଗଲାଣି। ଆଉ ଚାଲନ୍ତୁ ଦେଖିନେବା ଆମର ବିରିୟାନୀଟି କେମିତି ହେଇଛି। ଏମିତି ଗୋଟେ ହତା ସାହାଯ୍ୟରେ ଆପଣମାନେ ବିରିୟାନୀକୁ ସବୁ ମିକ୍ସ କରିନେବେ। ବିରିୟାନୀଟିକୁ ଏହିଭଳି ହାଲକା ହାଲକା ଗୋଳେଇବେ, ନହେଲେ ଆଳୁ ଆଉ ଚିକେନ୍ ଗୁଡ଼ିକ ଭାଙ୍ଗି ଯାଇପାରେ, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିବନି ଆଉ ଖାଇବାକୁ ମଧ୍ୟ ଭଲ ଲାଗିବନି। ଦେଖନ୍ତୁ, ବିରିୟାନୀଟି ଆମର ଭଲ ଭାବରେ ମିଶିଯାଇଛି। ଦେଖନ୍ତୁ, ବିରିୟାନୀଟି କେତେ ସୁନ୍ଦର ଦେଖାଯାଉଛି। ପୁରା ପରଫେକ୍ଟ କଲର୍ ଆସିଛି ମଧ୍ୟ। ଦେଖନ୍ତୁ, ଆମେ ଏଠି କୌଣସି ଫୁଡ଼୍ କଲର୍ ୟୁଜ୍ କରିନାହାନ୍ତି, ତଥାପି ବହୁତ ଭଲ ଆସିଛି କଲର୍। ଦେଖନ୍ତୁ, ଚିକେନ୍ ଗୁଡ଼ିକ ବହୁତ ଭଲ ଭାବରେ ଷ୍ଟିମ୍ ହୋଇଛି। ଚିକେନ୍ର କଲର୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ବିରିୟାନୀଟା ତ ହେଲା, ତା ସାଙ୍ଗରେ ରାଇତାଟା ନହେଲେ ଭଲ ଲାଗିବନି ତ ବନ୍ଧୁମାନେ। ସେଥିପାଇଁ ମୁଁ ଗୋଟେ ରାଇତା ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ ଗୋଟେ କାକୁଡ଼ି, ଗୋଟେ ପିଆଜ, କିଛି କଞ୍ଚା ଲଙ୍କା ଆଉ ପୋଦିନାକୁ ଛେଚି ନେଇଥିଲି, ତାକୁ ମୁଁ ଏଠି ବ୍ୟବହାର କରୁଛି। ତା ସାଙ୍ଗରେ ମୁଁ 100 ଗ୍ରାମର ଦହିକୁ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ସଲ୍ଟକୁ ବ୍ୟବହାର କରିବା ଆଉ କିଛି ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ରାଇତା ଏଠି ପ୍ରସ୍ତୁତ ହୋଇଗଲା। ଆଉ ବିରିୟାନୀ ସହ ରାଇତା ତ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ବି ମଧ୍ୟ ଟେଷ୍ଟ କରିବେ। ଏବେ ଚାଲନ୍ତୁ ଆମେ ଟେଷ୍ଟ କରିବା କେମିତି ହୋଇଛି। ଗୋଟେ ପ୍ଲେଟ୍କୁ ବାହାର କରି ନେବା, ତା ସାଙ୍ଗରେ ରାଇତା ମଧ୍ୟ ବାହାର କରି ନେବା। ଦେଖନ୍ତୁ, ବିରିୟାନୀ ପ୍ଲେଟ୍ଟି ଆମର କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଏହି ବିରିୟାନୀ ରେସିପିଟି ଭଲ ଲାଗିଥାଏ, ଲାଇକ୍ଟିଏ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ବନ୍ଧୁମାନେ। ଆମର ସାର୍ ଖାଇକି ତାର ଫିଡ଼ବ୍ୟାକ୍ ଦେଇଦେଲେ। ଆଉ ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହେଲେ ଆଜି ପାଇଁ ସେତିକି। ବାଏ।